ବାଲ ଗଣେଶ ହେଉଛନ୍ତି ଭଗବାନ ଶିବ ଓ ପାର୍ବତୀଙ୍କ ପୁତ୍ର। ଦିନେ ମାତା ପାର୍ବତୀ ଗାଧୋଉଥିବା ସମୟରେ ତାଙ୍କ ଦେହର ମଳିରୁ ଏକ ବାଳକ ପ୍ରସ୍ତୁତ କଲେ ଓ ତାକୁ ଜୀବିତ କରିଲେ। ତାର ନାମ ଦେଲେ ଗଣେଶ। ଦେବୀ ପାର୍ବତୀ ଏବେ ଗଣେଶଙ୍କୁ ଘରର ସୁରକ୍ଷା ଦାୟିତ୍ୱ ଦେଲେ ଆଉ କହିଲେ କି ମୋର ବିନା ଅନୁମତିରେ ଘର ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବ ନାହିଁ। ଏହା କହି ଦେବୀ ସେଠାରୁ ଗାଧୋଇବାକୁ ଚାଲିଗଲେ। ସେହି ସମୟରେ ମହାଦେବ ଆସିଲେ ଆଉ ଘର ଭିତରକୁ ପ୍ରବେଶ କରିବା ପାଇଁ କହିଲେ, କିନ୍ତୁ ବାଲ ଗଣେଶ ତାଙ୍କୁ ଘର ଭିତରକୁ ପ୍ରବେଶ କରାଇବାକୁ ଦେଲେ ନାହିଁ, କାରଣ ସେ ଜାଣିନଥିଲେ ସେ ତାଙ୍କ ପିତା। ମହାଦେବ ବହୁତ ରାଗିଗଲେ ଓ ତ୍ରିଶୂଳରେ ଗଣେଶଙ୍କ ଦେହରୁ ମୁଣ୍ଡକୁ ଅଲଗା କରିଦେଲେ। ସେହି ସମୟରେ ମାତା ପାର୍ବତୀ ଆସି ପହଞ୍ଚିଲେ ଓ ତାଙ୍କ ପୁତ୍ରର କଟାମସ୍ତକ ଦେଖି ଦୁଃଖିତ ହେଲେ। ମାତା ପାର୍ବତୀଙ୍କ ଦୁଃଖ ଦେଖି ଭଗବାନ ଶିବ ଏକ ହାତୀର ମୁଣ୍ଡକୁ ଆଣି ଗଣେଶଙ୍କ ଦେହରେ ଲଗେଇଲେ। ଗଣେଶ ଏବେ ନୂତନ ଜୀବନ ପାଇ ବିଘ୍ନହର୍ତ୍ତା ନାମେ ପୂଜା ପାଇଲେ।